କାଲି ମୁଁ ମସୁର ଡାଲି ବତୁରେଇଥିଲି ଡାଲି ବନେଇବା ପାଇଁ, କିନ୍ତୁ ମୋର ମନେ ପଡ଼ିଲା, ଆରେ ହେ, କାଲି ତ ମୋତେ ଭିଡ଼ିଓ ବି ପୋଷ୍ଟ କରିବାର ଅଛି। ଯଦି ମୁଁ ଡାଲି ବନେଇନେବି ତ ଡାଲି ଭିଡ଼ିଓ ତ ମୁଁ ଅଲରେଡ଼ି ଡାଲି ସାରିଛି। ତ ସେଥିପାଇଁ ଯାଉଛି ବରା ବନେଇ ତରକାରୀ ବନେଇ ନେବି ଓ ଭିଡ଼ିଓଟି ବନେଇ ପୋଷ୍ଟ କରିଦେବି। ସେଥିପାଇଁ ମୁଁ ଏଠି ମସୁର ଡାଲିକୁ ବାଟି ନେଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ଦେଇ ଛୋଟ ଛୋଟ ବରା ଗୁଡ଼ିକ ଛାଣି ନେଲି। ବର୍ତ୍ତମାନ ମସଲା ପାଇଁ ମୁଁ ଏଠି ଅଦା, ରସୁଣ, ଦୁଇଟି ବଡ଼ ଟମାଟୋକୁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। କରେଇରେ ଟିକେ ଗୋଟା ଗରମ ମସଲା ସହିତ କଟା ପିଆଜକୁ ଭାଜି ନେଲା ପରେ ବାଟି ରଖିଥିବା ମସଲାକୁ ଦେଇ 3ରୁ 4 ମିନିଟ୍ ପାଇଁ ମୁଁ କଷି ନେଉଛି। ମସଲାଟି ହେଇଗଲା ପରେ କିଛି ସିଝା ଆଳୁ ମଧ୍ୟ ସେଥିରେ ଦେଇ ଟିକିଏ ସମୟ ପାଇଁ କଷି ନେଉଛି। ଦେଇ ଦେଉଛି ଝୋଳ ଅନୁସାରେ ଗରମ ପାଣି। ଟିକିଏ ବେଶୀ ପାଣି ଦେବେ, କାରଣ ଯେହେତୁ ବରା ପଡ଼ିଲା ମାନେ ସେ ପାଣି ସକ୍ କରିନେବ। ତାପରେ ବରା ଗୁଡ଼ିକ ପକେଇନି 2 ମିନିଟ୍ ପାଇଁ ଆମେ ଫୁଟେଇ ନେବା। ଶେଷରେ ମୁଁ କିଛି ଗୁଣ୍ଡ ଗରମ ମସଲା ଦେଇ ଗୋଳେଇ ନେଉଛି। ପ୍ରସ୍ତୁତ ହେଇଯାଇଥିଲା ଆମର ମସୁର ଡାଲି ବରା ତରକାରୀ। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ବି ବନାନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ।